ମା ସମଲେ ଜୟ ଜଗନ୍ନାଥ ମୁଇଁ ସ୍ମୃତି ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ସମ୍ବଲପୁରୀ ବ୍ଲଗ୍ ଚ୍ୟାନେଲ୍କେ। ଆଉ ଆଜି ତ ହେଉଛେ ଶ୍ରାବଣ ପୂର୍ଣ୍ଣିମା, ଆଉ ଆମର ଆଡ଼େ ଯେନ୍ଟାକି ଆଜି ଗୁଣି ଛଡ଼ାସନ୍ ଆଉ କାଲିକା ହୋଲି ଖେଳସନ୍, କିନ୍ତୁ ଇଆଡ଼େ ତ ଆଜି ହୋଲି ଖେଳିଛନ୍, ତାଙ୍କର ଅଫିସ୍ ବି ଆଜି ଛୁଟି ଦିଆଯାଇଛେ ହୋଲିର। ତ ଆମେ ଏଇଟା ହୋଲି ଖେଳିକରି ଆସିଲୁ, ଏଇଟା ରଙ୍ଗ ପୁରା ମାଖିଥିଲୁ ବହୁତଟେ। ଯେନ୍ ହୋଲିର ଭିଡ଼ିଓକୁ ମୁଁ ଆପଣମାନଙ୍କ ସାଙ୍ଗେ କାଲି ସେୟାର କରିମି, କାହିଁ ଯେ ବୋଲେ କାଲିକା ଆମର ଆଡ଼େ ହୋଲି ଖେଳୁଛୁ ନା, ବେଲେ ହୋଲି ଭିଡ଼ିଓ ହୋଲି ଆମେ ଇଆଡ଼େ ଯେତେ ରହିଲେ ବି ଇଆଡ଼େ ଯେତିକି ହୋଲି ଖେଳିଲେ ବି ସେଆଡ଼େ ଆମର ଯେନ୍ ଦିନ ମାନସନ୍ ସେଦିନ ଦେଲେ ହିଁ ଭଲ ଲାଗ୍ବା। ତ ସେଥିର୍ଲାଗି କାଲିକା ମୁଇଁ ଅପଲୋଡ଼ କରିମି ହୋଲିର ଭିଡ଼ିଓ, ଜରୁର ଦେଖିବେ ଆପଣମାନେ। ଆଉ ଆଜି ହେଉଛେ ଯେନ୍ତାକି ମୁଇଁ କମ୍ୟୁନିଟି ଦେଇସାରିଛେ, ଆଉ କମ୍ ବେଶୀ ଜାଣିବି ଥିବେ ନ କି ଆଜି ହେଉଛି ଆମର ଏନ୍ଗେଜମେଣ୍ଟ ଆନିଭର୍ସରୀ। ଆଉ ଠିକ୍ ଏନ୍ତା ଗଲା ବର୍ଷ ଏନ୍ତା ଦିନେ ତାମାନେ ଆମର ମୋର ପିନାନୀ ହେଇଥିଲା, ଆଉ କେନ୍ତା ପୁରା ବଢ଼ିଆ ସେ ହେଇଥିଲା, ଆପଣମାନେ ଦେଖିବେ ରିଙ୍ଗ ସେରିମୋନି ବି କରା ହେଇଥିଲା। ଆଉ ଅଧା ଲୋକର କାଣା ହେସି ପିନାନୀ ଭଲ୍ସେ ହେସି, ମାନେ ପିନାନୀ ହେସି ଏନ୍ତା, ହଁ ଭଲ୍ ବି ହଉ କି ଯେନ୍ତା ବି ହଉ, ବାକି ବିହାଟା ଆଉ ଟିକେ ଧୁମ୍ଧାମ୍ସେ ହେସି, ବାକି ଆମରଟା ଉଲ୍ଟା ହେଇଯାଇଥିଲା। ଆଉ ବିନା କରୋନାରେ ବିନା ଲକ୍ଡାଉନ୍ରେ ହେଇଥିଲା ପିନାନୀ, ଆଉ ଲକ୍ଡାଉନ୍ରେ ବିହା ହେଇଥିଲା। ତ ସେଟା ତ ପଛେ ମୁଇଁ ଆପଣମାନଙ୍କୁ କହିମି। ତ କାଲି ଦେଖିଥିଲି ଅଧା ଅଧା ଭିଡ଼ିଓ, ତ ଆଜି ଯେନ୍ ଅଛେ ବାକି ଯେନ୍ ଆମର ରିଙ୍ଗ ସେରିମୋନି ହେଇଥିଲା ସେଥିର ଭିଡ଼ିଓ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିମି। ତ ଚାଲନ୍ ମୋର ଭିଡ଼ିଓ କେ କଣ୍ଟିନ୍ୟୁ କରନ୍। पजामि पूजयामि गुरये अत्रागच्छ ॐ आशीवस्य धीमहि वचनः ॐ अपवित्रोपवित्रोपा सर्वा सांवेद यथर्वण नमस्कारम् नमः पतिपान्त्याचमनियं गुणराजमुदितः ॐ नाभ्यासितन्तरिक्षं सुश्रुतिषु ଯେ ଫଲଡ଼ାଣ୍ଟା ଆପଣ ଆଗକୁ କରିଦେଉଛନ୍ତି ପୁରା କାଣ
विवाह निमित्त मध्य ओं अलंकारधारण अलंकारधारण जनपस्त्रालंकारधारण पूजा करणी वटु ग्रहण विनियोग ओं परमात्मने च लक्ष्मीर्वसतिसर्वधाश्चैकदन्तश्च कपिलोपजगन्नगहलम्बूधरश्च विघटो विघ्ननाशो विनायक धूम्रकेतुर्गणाधिक्षो बालचन्द्रो गजा ओम अलंकरणम असि भूयो अलंकरणम मे भूया अच्युत गोविंद पुंडरीकाख्य रक्षम शरणागतम ओं अद्यो ब्रह्मणे तिथ्यपराधी श्री शीतवराह कलिपे वैवासुतमन लग्न करण मुहूर्तकांसु देव ब्रह्मणाग्नि सन्निधो नोड़िया पीटवा लिखा पोता पोता हो जाए मैं छंट गई हूं।
भाई काना गुड़े क्वेश्चन के जी Thank you.
ना जो जोड़ा